ବର୍ଷା ହଉଛୁ ଏଠି ବସିଛି କୁଟୁ ବର୍ଷା ହଉଛି ରାଣ୍ଡାମ ଏଠି ଦେଖି ବସିଛି ଭଲ ଦେଖାଯାଉଛି ଛିଙ୍କ ପଡ଼ିଲା ଆଜି ବର୍ଷା ଆହୁରି ଜୋରେ ହବ କେମିତି ବର୍ଷା ହଉଛି ଦେଖ କେମିତି ବର୍ଷା ହଉଛି ଆଉ ଏମିତି ଲାଗିଲା ତମେ ମାଧବମାନେ କହିବେ ସାଙ୍ଗମାନେ କେମିତି ବର୍ଷା ହଉଛି ଆଉ ସବୁ କାଦ ଫାଦ ସବୁ ହେଇଯାଇଥିବେ ଆଉ ଇଏ ଆଉ ଜଣେ ଆଉଲା କଣ କରୁଛୁ ଏଟା ସବୁ ଦେଖିବା ତ କେମିତି ଭିଉ ସବୁ ବର୍ଷାରେ କେମିତି ଉଦା ହଉଛି ବର୍ଷା ହଉଛି ଏପଟେ ଏକଟା ଉଠେଇଛି ସବୁ କାଦ ଫାଦ ହେଇଯାଇଛି